ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଜି ହେଉଛି ସାତ ତାରିଖ ଏପ୍ରିଲ ମାସ ଶୁକ୍ରବାର ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛ ବଛ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ତ ଡେରି ନ କରି ଚଲନ୍ତୁ ଆଜିର ଖବର ଉପରେ ନଜର ପକାଇ ନେବା ଆଜିର ପ୍ରଥମ ଖବର ଚାଷୀଙ୍କୁ କେବେ ମିଳିବ ଚଉଦତମ କିସ୍ତି ଟଙ୍କା ସାମ୍ନାକୁ ଆସିଲା ତାରିଖ ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହେଉଛି ଜାଣିନେବା କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ତେରଟି କିସ୍ତିଆ କୃଷକଙ୍କ ଆକାଉଣ୍ଟ ଆସିଛି

ଯେତେବେଳେ ଅର୍ଥର ତୃତୀୟ କିସ୍ତି କଥା ଆସେ ଏହା ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ପରେ ପିଏମ୍ କିଷାନ ଟଙ୍କା ପୂର୍ବ ପରେ ପୁଣି ଉପଲବ୍ଧ ହୁଏବ ତେବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଚାରିଦିନ କାଳବୈଶାଖୀ ସମ୍ଭାବନା ପଣା ସଂକ୍ରାନ୍ତିରେ ବୟାଳିଶ ଡିଗ୍ରୀ ଚଳନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ନେଇଛି ଜାଣିନେବା ଗୁରୁବାର ଠାରୁ ରାଜ୍ୟରେ ସର୍ବାଧିକ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ସପ୍ତାହକ ଭିତରେ ସର୍ବାଧିକ ତାପମାତ୍ରା ତିନିରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି ଢେଙ୍କାନାଳ ଅନୁଗୁଳ ବୌଦ୍ଧ ଓ ସମ୍ବଲପୁରରେ ଦକ୍ଷିଣରେ ଥିବା ଜିଲ୍ଲା ଗୁଡ଼ିକରେ ଗୁରୁବାର ତାପମାତ୍ରା ଏକରୁ ଏକ ଦଶମିକ ପାଞ୍ଚ ଡିଗ୍ରୀ ବଢ଼ିବାକୁ ଥିବାବେଳେ ଅନ୍ୟାନ୍ୟ ସ୍ଥାନରେ ପ୍ରାୟତଃ ଏକ ଡିଗ୍ରୀ ବୃଦ୍ଧି ପାଇବ ଖୋର୍ଦ୍ଧା ଓ ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ଗୁରୁବାର ଆଞ୍ଚଳିକ ମେଘୁଆପାଗ ହେତୁ ତାପମାତ୍ରା ଏକ ଡିଗ୍ରୀ ଜମି ଶୁକ୍ରବାର ଅପରିବର୍ତ୍ତିତ ରହିବ ଦଶ ତାରିଖ ଠାରୁ ରାଜ୍ୟରୁ ଉତ୍ତର ପଶ୍ଚିମ ଶୁଷ୍କ ଗରମ ପବନ ବହିବା ହେତୁ ରାଜ୍ୟରେ ତାପମାତ୍ରା ବିଶେଷ ଭାବେ ବଢ଼ିବ विश्व विशुम संक्रान्तिले भुवनेसर तपामत्रा बयाग्री पाखापा बेले बलाङ्गीर सोनपुर बौद्ध अनुगोल ढेङ्कानल झारसुगुडा सुंदरगढ़ सुन्दरगढ केतक स्थान बयाालिस डिग्री अतिक्रम गर सम्भावना रहेछ बोलीपग विशेषज्ञ सुन्द्रनाथ पशुपालकलन गरिन्छ तेब दर्शक बंधु चलन नजर पकइन नवर्ती खबर यही सरकारी जोजनार नवेश गरेर सुवर्ण सुझो शरमासल हुन्छ आपण्ड टा ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ନେଇଛି ଜାଣିନେବା ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସୁଥିବା କିଷାନ ବିକାଶ ପତ୍ରରେ ନିବେଶର ଏକ ବିକଳ୍ପ ମିଳିବାକୁ ଯାଉଛି ଦୁଇହଜାର ତେଇଶ ଚବିଶ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ସରକାର କିଷାନ ବିକାଶ ପତ୍ରର ସୁଧହାର ଘୋଷଣା କରିଛନ୍ତି ଅର୍ଥ ମନ୍ତ୍ରଣାଳୟର ସରକାରୀ ବିଜ୍ଞପ୍ତି ଅନୁଯାୟୀ ନୂଆ ହାର ସାତ ଦଶମିକ ପାଞ୍ଚ ପ୍ରତିଶତ ହେବ ଏବଂ ଆକାଉଣ୍ଟ ବର୍ତ୍ତମାନ ଶହେ ପନ୍ଦର ମାସରେ ପରିପକ୍ୱତା ହେବ

ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠିର ସୁଧହାରରେ କୌଣସି ପରିବର୍ତ୍ତନ ହୋଇନାହିଁ ସରକାର ତ୍ରୈମାସିକ ବିଭିନ୍ନ କ୍ଷୁଦ୍ର ସଞ୍ଚୟ ଯୋଜନାର ପାଇଁ ସୁଧହାରକୁ ସଂଶୋଧନ କରନ୍ତି ସୁଧହାରର ପରବର୍ତ୍ତୀ ସଂଶୋଧନ ଆସନ୍ତା ଜୁନ୍ ତିରିଶ ସୁଦ୍ଧା ହେବ ଯେଉଁଠାରେ କେବେ ବି ଖାତା ସଂଖ୍ୟା ଉପରେ କୌଣସି ସୀମା ନାହିଁ ତେବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ହଜାର ହଜାର କୁଇଣ୍ଟାଲ ଧାନ ବୋହି ନେଉଛି ଆନ୍ଧ୍ର ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହୋଇଛି ଜାଣିନେବା আন্ধ্র নেছি ওড়িশা ধান হাজার হাজার কুইন্টা ধান বই নেছি আন্ধ্র পুরী জিলা কু প্রতদিন শহশ দশ টকি ট্রক্রে ধান পুরী জেলার মন্ডি খোলবা বিলম্বর মিলর মন ও কটনী ছটনি লগি রয়েছে তেমন মন্ডি উপরে ভরসা নকি আন্ধ্র ব্যাপারী হজার হাজার কুইন্টা ধান টেকি দে চাষী্য সরকার কুইন্টা পিছা দুই হাজার চালিশ টাকা চাষী ঠার ধান ক্রয় করবার

ତେବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ରାଜ୍ୟରେ ବୟାନବେ କରୋନା ଆକ୍ରାନ୍ତ ଚିହ୍ନଟ ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିଛି ଜାଣିନେବା ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଛି ଆଜି ବୟାନବେ ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି ଦେଶ ଓ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଟେଷ୍ଟିଂ ଓ ସର୍ଭେଲାନ୍ସକୁ ବୃଦ୍ଧି କରାଯାଉଛି ଅଧିକ ଟେଷ୍ଟିଂ ହେଉଥିବାରୁ ଆଗକୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତା ଦଶ ଓ ଏଗାର ତାରିଖ ଦୁଇ ଦିନ ମକ୍ଡିଲ୍ ହେବ ଯେଉଁମାନଙ୍କ ପାଖରେ କରୋନା ଲକ୍ଷଣ ଅଛି ସେମାନେ କରୋନା ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି ପୂର୍ବ ଗାଇଡ଼ଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ତେଣୁ ଭୟଭୀତ ନ ହୋଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛନ୍ତି ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ରେକର୍ଡ଼ ସ୍ତରରେ ସୁନା ଦର ଦଶ ଗ୍ରାମକୁ ଟପିଲା ଏକଷଠି ହଜାର ଟଙ୍କା ତେବେ ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହୋଇଛି ଜାଣିନେବା ଏକ ହଜାର ଟପିଲା ସୁନା ସୁନା ଦର ଲଗାତାର ବୃଦ୍ଧି ହେଉଥିବା ବେଳେ ଗତକାଲି ଏହା ନୂଆ ରେକର୍ଡ଼ କରିଛି ଫଳରେ ମଲ୍ଟି କମୋଡ଼ିଟି ଏକ୍ସଚେଞ୍ଜରେ ଫ୍ୟୁଚର୍ ଟ୍ରେଣ୍ଡ ବା ଜୁନ୍କୁ ଜୁନ୍ କଣ୍ଟ୍ରାକ୍ଟ ପାଇଁ ଦଶ ଗ୍ରାମ ପିଛା ସୁନା ଦର ଶହେ ଷୋହଳ ଟଙ୍କା ବୃଦ୍ଧି ହୋଇ ଏକଷଠି ହଜାର ଶହେ କୋଡ଼ିଏ ଟଙ୍କାରେ ପହଞ୍ଚିଛି ଏବେ ବିଶ୍ୱ ବଜାରରେ ସୁନା ଚାହିଦା ଉଚ୍ଚରେ ରହିଛି ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନ୍ ମୁତାବକ ସରଫା ବଜାରରେ ସୁନା ଚବିଶ କ୍ୟାରେଟ୍ ସୁନା ଦର ଏକ ହଜାର ଦୁଇଶହ ବାଷଠି ଟଙ୍କା ମହଙ୍ଗା ହୋଇ ଷାଠିଏ ହଜାର ନଅଶହ ସତସ୍ତରି ଟଙ୍କା ରହିଛି ସେହିଭଳି ରୂପା ଦର କିଲୋ ପିଛା ଚଉସ୍ତରି ହଜାର ଟଙ୍କା ପାର କରିଛି ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ୍ ସୁନା ଦ ଦର ଦଶ ଗ୍ରାମ ପ୍ରତି ଛପନ ହଜାର ଦୁଇଶହ ପଚାଶ ଟଙ୍କା ହୋଇଥିବା ବେଳେ ଚବିଶ କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ ଦଶ ଗ୍ରାମ ପ୍ରତି ଏକଷଠି ହଜାର ତିନିଶହ ଷାଠିଏ ଟଙ୍କା ରହିଛି ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ପ୍ରଥମ ଶ୍ରେଣୀ ନାମଲେଖା ବୟସ ଦ୍ୱନ୍ଦ୍ୱ ପାଞ୍ଚରୁ ସାତ ବର୍ଷ କହିଲା ଗଣଶିକ୍ଷା ବିଭାଗ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହୋଇଛି ଜାଣିନେବା ପ୍ରଥମ ଶ୍ରେଣୀରେ ନାମଲେଖା ବୟସକୁ ନେଇ ଦ୍ୱନ୍ଦ୍ୱରେ ରହିଛି ଅଭାବ ଅଭିଭାବକ ଦ୍ୱନ୍ଦ୍ୱ ଦୂର ପାଇଁ ବିଜ୍ଞପ୍ତି ଜାରି କଲା ଗଣଶିକ୍ଷା ବିଭାଗ ପାଞ୍ଚ ବର୍ଷରୁ ସାତ ବର୍ଷ ବୟସର ପିଲା ପ୍ରଥମ ଶ୍ରେଣୀ ନାମ ଲେଖା ହୋଇପାରିବେ प्रथम श्रेणी नामलेखा बयसको नै द्वन्द्व दूरकला गणशिक्षा विभाग पाँच वर्ष रु सत वर्ष पिर प्रथम श्रेणी नामलेखाइ पारे प्रति क्यालेण्डर र वर्ष र मर्च सुधा पिलार बयस पाँच वर्ष रु सत वर्ष हुन्छ डब्ल्यू एस र अभिभावक वार्षिक आय एकलक्ष असी हजार भित्र रह

ଶକ୍ତି ଓ ଇନ୍ଧନ ସଙ୍କଟର ସମ୍ମୁଖୀନ ହୋଇଥିବା ବିଶ୍ୱର ଅଧିକାଂଶ ଦେଶକୁ ପୁଣି ଝଟକା ଲାଗିପାରେ ଆଗାମୀ ଦିନମାନଙ୍କରେ ପେଟ୍ରୋଲିୟମ ପଦାର୍ଥ ମୂଲ୍ୟ ବଢ଼ିପାରେ ମୁଖ୍ୟତଃ ପେଟ୍ରୋଲ ଓ ଡିଜେଲ ଦର ପୁଣି ବୃଦ୍ଧି ହୋଇପାରେ ବୋଲି ଏବେ ଅନୁମାନ କରାଯାଉଛି ଏହି ଦର ବୃଦ୍ଧି ଅନ୍ତର୍ଜାତୀୟ କାରଣରୁ ଯୋଗୁଁ ବୃଦ୍ଧି ହେବ ଏନେଇ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ଅର୍ଥାତ୍ ଓପେକ୍ ବଡ଼ ଘୋଷଣା କରିଛନ୍ତି ତେଇଶ ଓପେକ୍ ଦେଶ ଦୈନିକ ଦ୍ରୁତ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି এই নিষ্পত্তি কাৰ্যকাৰী হলে দৈনিক উনৈছ কোটি লিটৰ কম ক্ৰুড অইল উৎপাদন হ'ব এতিযোগ চাহিদা আৰু যোগান প্ৰভাৱিত হ'ব বুলি আশংকা কৰা যাওঁ বেলেগ তৈল দৰ বৃদ্ধি নিশ্চিত বুলি অনুমান কৰা এতিযোগ বীল দেশ মানুহ পেট্ৰ উৎপাদন মূল্য বৃদ্ধি কৰিবক পঢ়ি পাৰে বুলি আকলন কৰা বিশ্ব অৰ্থনীতিক গুৰুতৰ প্ৰভাৱ বুলি ଆଶଙ୍କା କରାଯାଉଛି ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଭାରତ ଦେଇ ୟୁରୋପ ହେଉଛି ରୁଷ ତେଲ ଯେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କରି ନେଇଛି ଜାଣିନେବା ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷ ଉପରେ କଠୋର କଟକଣା ଲାଗାଯାଇଥିବା ୟୁରୋପୀୟ ଦେଶଗୁଡ଼ିକରେ ପରୋକ୍ଷ ରୁଷ ତେଲ ପହଞ୍ଚୁଛି ଭାରତ ବାଟ ଦେଇ ସେହି ତେଲ ୟୁରୋପ ଯାଉଛି ରୁଷ ରିହାତି ଦେବା ପରେ ଭାରତ ଦୁଇହଜାର ବାଇଶ ତେଇଶରେ ସେଠାରୁ ବିପୁଳ ପରିମାଣରେ ତେଲ କିଣିଥିଲା ତାହାକୁ ବିଶୋଧନ କରି ରେକର୍ଡ଼ ପରିମାଣ ଡିଜେଲ ଓ ବିମାନ ଇନ୍ଧନ ୟୁରୋପକୁ ରପ୍ତାନୀ କରିଛି ଅଧିକାଂଶ ତେଲ ୟୁରୋପ ପଠାଯାଇଛି ଏହାଦ୍ୱାରା ଭାରତୀୟ ବିଶୋଧନ ଗୁଡ଼ିକ ବିଶୋଧନାଗାର ଗୁଡ଼ିକ ବିଶେଷ ଭାବେ ଲାଭବାନ ମଧ୍ୟ ହୋଇଛନ୍ତି ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତରୁ ୟୁରୋପ ଦେଶଗୁଡ଼ିକ ଦୈନିକ ଦେଢ଼ ଲକ୍ଷ ବ୍ୟଲ ତେଲ ଆମଦାନୀ କରୁଥିଲେ ତେବେ ରୁଷ ତେ ତେଲ ଉପରେ ୟୁରୋପୀୟ ସଂଘ କଟକଣା ଲଗାଇବା ପରେ ସେହି ପରିମାଣ ଦୈନିକ ଦୁଇ ଲକ୍ଷ ବ୍ୟଲକୁ ବୃଦ୍ଧି ପାଇଛି ଯୁଦ୍ଧ ପୂର୍ବରୁ ରୁଷରୁ ଭାରତ ବିଶେଷ ତେଲ କିଣୁନଥିଲା କାରଣ ସେଠାରୁ ତେଲ ମଗାଇବା ପାଇଁ ପରିବହନର ବାବଦରେ ବହୁତ ଖର୍ଚ୍ଚ ହେଉଥିଲା ମାତ୍ର ରିହାତିରେ ମିଳିବା ପରେ ରୁଷଠାରୁ ଭାରତ ସର୍ବାଧିକ ତେଲ କିଣିଛି ଏହା ଭାରତର ଏକ ନମ୍ବର ତେଲ ଯୋଗାଣକାରୀ ଭାବେ ଉଭା ହୋଇଥିବା ବେଳେ ଇରାକ୍ ଓ ସାଉଦି ଆରବରୁ ଆମଦାନୀ ମଧ୍ୟ ହ୍ରାସ ପାଉଛି